ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଫାର୍ଷ୍ଟ ବ୍ଲଗ୍ ଉଡ଼ାନ ୱିଥ୍ ମାମିନା ଚ୍ୟାନେଲ୍କୁ। ମୁଁ ବହୁତ ଆଶା ଆକାଂକ୍ଷା ନେଇ ନିଜକୁ ଆଗକୁ ନେବା ପାଇଁକି ମୋର ପ୍ରୟାସ। ଆପଣମାନଙ୍କର ବ୍ଲେସିଂସ୍, ଭଲ ପାଇବା ମୋ ଉପରେ ରହୁ। ଏହି ଚ୍ୟାନେଲ୍ରେ ଆପଣମାନେ ମୋର ଲାଇଫଷ୍ଟାଇଲ୍ ଆଣ୍ଡ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଦେଖିପାରିବେ। ଯଦି ଆପଣ ମଧ୍ୟ ନିଜ ଜୀବନରେ କିଛି ନୂଆ କରିବାକୁ ଚାହୁଁଛନ୍ତି, ତେବେ ଏହି ଯାତ୍ରାରେ ମୋ ସହ ନିଶ୍ଚୟ ଯୋଡ଼ି ହେଇ ରୁହନ୍ତୁ। ସ୍ପେଶିଆଲି ହାଉସ୍ ୱାଇଫ୍ ସ୍ୱପ୍ନରୁ ସଫଳତା ପର୍ଯ୍ୟନ୍ତ, ଉଡ଼ାନ ୱିଥ୍ ମାମିନା। ସୋ ତାହେଲେ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ସୋ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ରେ ଲାଗି ପଡ଼ିଛି। ସୋ ଆଜି ରୁଟି ହେଉଛି, ରୁଟି ଆଉ ପପେୟା ତରକାରୀ, ପପେୟା, ଆଳୁ, ଗାଜର ପଡ଼ିକି। ଆଣ୍ଡ ଯେହେତୁ ଟାଇମ୍ ହେଇଗଲାଣି 6ଟା, ତ ବ୍ରେକଫାଷ୍ଟ ପୁରା ଜୋରଦାର ଲାଗି ପଡ଼ିଛି ତିଆରି କରିବା ପାଇଁକି। ଆଣ୍ଡ ପୁଅ ଶୋଇଛି, ସେ ଉଠିନି, ତାର 8ଟା ପାଖାପାଖି ଉଠେ। ସୋ ୟେସ୍, ଆଉ ଏଜ୍ ଏ ହାଉସ୍ ୱାଇଫ୍ ଦିନର ଆରମ୍ଭ ଆଉ ଶେଷ ରୋଷେଇ ଘର, ରାଇଟ୍? ବହୁତ ସ୍ୱପ୍ନ, ଇଚ୍ଛା ଆମ ଭିତରେ ରହିଛି, କିନ୍ତୁ ନିଜକୁ ସମୟ ଦେବା ଗୋଟେ ହାଉସ୍ ୱାଇଫ୍ ପକ୍ଷେ ନଥାଏ। ଗୋଟେ କଥା କହିବାକୁ ଚାହିଁବି, ଦୁନିଆରେ ଗୋଟେ ଗୃହିଣୀ ଯେତେ ସମସ୍ତଙ୍କର ପ୍ରତି ଧ୍ୟାନ କାମ କଲେ ବି କମ୍ ପଡ଼ିଯାଏ, ରାଇଟ୍? ଆଉ ତା'ର ଭ୍ୟାଲୁ ହେଉଛି ଏଇଆ। ମୁଁ କହୁନି ଆଜ୍ଞା, ଆମ ସୋସାଇଟି କହୁଛି। ଠିକ୍ କହିଲି ନା? ସୋ ନିଜର ଆଇଡେଣ୍ଟିଟି ତିଆରି କରିବା ହେଉଛି ଆମ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଦିନରେ ଇମ୍ପ୍ରୁଭମେଣ୍ଟ, ସେଲ୍ଫ ଡିପେଣ୍ଡେଣ୍ଟ ହେବା ବହୁତ ଜରୁରୀ ଏବଂ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇ ନିଜକୁ ଆଗକୁ ନେବା ହେଉଛି ମୋର ପ୍ରୟାସ। ଆପଣମାନେ ମଧ୍ୟ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ। ଓକେ, ଦେଖନ୍ତୁ କେମିତି ଭୂତ କୋଠି, ଭୂତ ଭୂତ ଘର ଭଳିଆ ଦେଖାଯାଉନି? ପୁରା ଗ୍ରୀନେରୀ, ଯେହେତୁ ବର୍ଷା ପାଗ, ବହୁତ ଭରା ଭରା ସବୁଜିମା ଲାଗୁଛି, ରାଇଟ୍? ସୋ ମୋର ଅଲରେଡ଼ି ରୁଟି ହେଇସାରିଲାଣି, ତରକାରୀ ବସିଛି, କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ତାର ନିଦ ଭାଙ୍ଗୁନି। ସେ ଶୋଇଛି, ତାକୁ ଶୋଇବାକୁ ଦେବା। ଏବେ ନିଜ କାମରେ ଲାଗି ପଡ଼ିବା। ଦେଖନ୍ତୁ କେତେ କଦଳୀ ପାଚିଲା, କଦଳୀ, କଦଳୀ ବହୁତ ପାଚୁଛି ଏବେ। କିନ୍ତୁ ମୋର ଥଣ୍ଡା ପାଇଁକି ମୁଁ ଖାଉନି, ଗୋଟେ ଦୁଇଟା ହିଁ ଖାଉଛି। ଦେଖିପାରୁଥିବେ, ବାପା ଶାଗକୁ କାଟୁଛନ୍ତି। ୟେସ୍, ଗୋଟେ ହାଉସ୍ ୱାଇଫ୍ର, ହାଉସ୍ ୱାଇଫ୍ ଲାଇଫ୍ରେ ହେଉଛି ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ। ଆଉ ଚ୍ୟାଲେଞ୍ଜେସ୍ ତ ଆସିବ, ବହୁତ ଆସିବ, ଫିର୍ ବି ତାକୁ ଆମକୁ ଫେସ୍ କରିବାକୁ ପଡ଼ିବ, ରାଇଟ୍? ପରିସ୍ଥିତି ଯାହା ବି ହେଉନା କାହିଁକି, ଆଗକୁ ବଢ଼ିଯିବା ହେଉଛି ବୁଦ୍ଧିମାନର କାମ। ୟେସ୍, ନା? ଠିକ୍ କହିଲି ନା ଆଜ୍ଞା? ଆଉ ଦେଖିପାରୁଥିବେ, ଏବେ ମୁଁ ଟିକେ ୱାକିଂ ପାଇଁକି ଯିବି। ସେ ଟିକେ ପାଗ ଯେହେତୁ ଭଲ କରିଛି, ଟିକେ ଚାଲି ଆସିବା। ବହୁତ ବଢ଼ିଆ ପାଗ କରିଛି। ଆଉ ଶାଶୁ ଯାଇଥିଲେ ଯୋଗା କରିବା ପାଇଁକି, ଏବେ ଫେରୁଛନ୍ତି। ଚାଲନ୍ତୁ ୱାକିଂ କରିବା। ଓକେ, ଯିବା ଏବେ ପାର୍କକୁ। ବହୁତ ସୁନ୍ଦର ଆକ୍ଚୁଆଲି। ବହୁତ ଆମେ ଯେଉଁ ଆମ ଘର ପାଖରେ ଯେଉଁ ପାର୍କ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ କ୍ଲିନ୍ ଆକ୍ଚୁଆଲି। ପ୍ରାୟ ବହୁତ ଲୋକ ଆସନ୍ତି ସେଠି, ଯେହେତୁ ଫ୍ରିରେ। ଓକେ, ତ ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳେ ବେଶୀ ଭିଡ଼ ହୁଅନ୍ତି, କାହିଁକିନା ଛୁଆମାନେ ଖେଳନ୍ତି। ଚିଲଡ୍ରେନ୍ ପାର୍କ ସାଇଡ଼୍ରେ ତାଙ୍କର ଖେଳିବା ଜିନିଷ ଅଛି, ତାଙ୍କ ପାଇଁକି ସେପାରେଟ୍ ଚିଲଡ୍ରେନ୍ ପାର୍କ। ଆଉ ବଡ଼ମାନେ ଟିକେ ସାଇଡ଼୍ରେ ୱାକିଂ କରନ୍ତି। ତ ୟେସ୍, ଦେଖିପାରୁଥିବେ ମୁଁ ପହଞ୍ଚିଗଲିଣି ପାର୍କ। ୟେସ୍, ଏବେ ମୋର ଏଣ୍ଟ୍ରି ହବ। କେତେ ଲୋକ ଆସିଛନ୍ତି, ବହୁତ ସାରା ଏକ୍ସରସାଇଜ କରନ୍ତି ବହୁତ ସାରା ଲୋକ। ବହୁତ ବଢ଼ିଆ ଜାଗା, ଗ୍ରୀନାରୀ, ସବୁଜିମା ଭରା ଭରା ସବୁଜ। ଦେଖୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ସବୁବେଳେ ଏଠିର ମେଣ୍ଟେନାନ୍ସ କରିକି ରଖନ୍ତି ସବୁ କିଛି ତାଙ୍କର। ଆଉ ସିକ୍ୟୁରିଟି ତାର ଜଗିକି ଦିନ ରାତି ଥାଏ। ସିକ୍ୟୁରିଟିର କାମ ହିଁ ସେଇଆ। ସେଇଥିପାଇଁ କି ଟିକେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ କିଛି ଅସୁବିଧା ହେବାର ନାହିଁ ଏଠି। କିଛି ରୁଲ୍ ବି ମାନିବା ଦରକାର ଆମକୁ, କିଛି ରୁଲ୍ ମାନିବାକୁ ପଡ଼ିବ, ଯେହେତୁ ଏଠି ପବ୍ଲିକ୍ ପ୍ଲେସ୍। ତ କୌଣସି ଜିନିଷ ବାହାରେ ଫୋପାଡ଼ିବାନି, ଡଷ୍ଟବିନ୍ରେ ଫୋପାଡ଼ିବା, ରାଇଟ୍? ସବୁ ୱାକିଂ ଟିକେ କରିବା। ଦେଖିପାରୁଥିବେ, ୱାକିଂ କରାହେଉଛି ଆଉ ବହୁତ ଭଲ ଲାଗେ ଆକ୍ଚୁଆଲି। ଖୋଲା ଜାଗା, ମଜା ଆସିଯାଏ। ଆଉ ଖୋଲା ଜାଗାରେ ହିଁ ବୁଲିବା ପାଇଁକି ଇଚ୍ଛା ହୁଏ, ରାଇଟ୍? ସୋ ୟେସ୍, ଦେଖିପାରୁଥିବେ ମୋର ୱାକିଂ ଚାଲୁଛି। ଯେହେତୁ ପୁଅକୁ ଛାଡ଼ିକି ଆସିଛି ଘରେ, ତ ମୋତେ ଯିବାକୁ ପଡ଼ିବ। ଦେଖୁଥିବେ, ସବୁଜିମା, ଚାରିପଟେ ସବୁଜ ସବୁଜ। ଦେଖ ତ, ଆସି ଏବେ ପୁଅକୁ ଉଠାଉଛି। ଦେଖ ତ, ଉଠୁନି ପିଲା, ଉଠି ଯାଉଛି ଏବେ ତ। ଏଇ ଯଦି ଏହିଭଳି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ସମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଣ୍ଡ ଶେଷରେ ଏତିକି କହିବି, keep smiling, keep growing, keep doing something new in your life. So stay tuned. So ଆଗକୁ ବଢ଼ନ୍ତୁ, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଓକେ, ଦେଖିପାରୁଥିବେ, ଦୁଷ୍ଟ ହେଉଛି ମୋ ପୁଅ, ପାଣି ପିଉନି। Okay, thank you.